ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏବେ ଆସିଛି କଟକ ସାଲେପୁର ସ୍ଥିତ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର ଆଉ ପବିତ୍ର ମନ୍ଦିର। ଏଠି ବହୁତ ମାନସିକ ବି ହୁଏ। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଉ ମନ୍ଦିରର ବହୁତ ମାନ୍ୟତା ଅଛି। ଏଇଟା ମନ୍ଦିରର ବାହାରର ଦୃଶ୍ୟ। ଆଉ ମନ୍ଦିର ଦେଖିପାରୁଥିବେ, ଫ୍ରଣ୍ଟରେ ବହୁତ ବଡ଼ ପୋଖରୀ ଗୋଟେ ଅଛି। ଆଉ ଆର ଚାରିପଟେ ମାନେ ଏତେ ସୁନ୍ଦର ଜାଗା, ମନ୍ଦିର ବହୁତ ହି ସୁନ୍ଦର। ପ୍ରତିଦିନ ବହୁତ ଶ୍ରଦ୍ଧାଳୁ ଏଠି ଆସନ୍ତି ଦର୍ଶନ ପାଇଁ। ଆଉ ବହୁତ ମାନ୍ୟତା ବି ଅଛି ମନ୍ଦିରର। ଇଏ ହେଉଛି ମନ୍ଦିର ଫ୍ରଣ୍ଟର ଦୃଶ୍ୟ। ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ମାନେ ଲୋକଙ୍କର ଆସ୍ଥା ରହିଛି, ଏଠି ବିଶ୍ୱାସ ରହିଛି। ଆଉ ପ୍ରତିଦିନ ବହୁତ ଲୋକ ଆସନ୍ତି। ଏଇ ଫ୍ରଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର। ଆଉ ଏଇ ସାଇଡ଼ରେ ଗୋଟେ ଗଛ ଅଛି, ଦେଖନ୍ତୁ। ଏଇ ଗଛରେ ମାନସିକ ଡୋରି ବାନ୍ଧିଲେ ମାନସିକ ପୂରଣ ହୁଏ। ବହୁତ ଲୋକ ଜାଣିଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ, କେଝା ଡୋରି ଏଠି ବନ୍ଧା ହୁଏ, ମାନସିକ ପୁରା ପୂରଣ ହୁଏ। ମୁଁ ନିଜେ ବି ବାନ୍ଧିଛି, ମାନସିକ ପୂରଣ ହେଇଛି। ଆପଣମାନେ ନିଶ୍ଚିତ ଆସିକି ଭଗବାନଙ୍କୁ ଥରେ ଦେଖିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଏ ଜାଗାରେ। ମନ୍ଦିରଟି ଅଛି କଟକ ଜିଲ୍ଲାର ସାଲେପୁର। ଆପଣ ଜଗତପୁରଠୁ ଆସିବେ। ଜଗତପୁର ଟୁ ସାଲେପୁର ରୋଡ଼ ଧରିଲେ ସେଇଠି ଆଗକୁ ଆସିଲେ ମାତ୍ର 10 କିଲୋମିଟର ବାଟ ପଡ଼ିବ। ଆଉ ଆଗକୁ ଆସିକି ଲକ୍ଷ୍ମୀ ନୃସିଂହ ବଜାରରେ ଆପଣ ପଚାରିଦେବେ। ସେଇଠି ହେଇକି ଗୋଟେ ବହୁତ ବଡ଼ ଗେଟ୍ ଅଛି। ସେ ଗେଟ୍ଟି ପଚାରିଦେବେ, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର କେଉଁଠି, ଆପଣଙ୍କୁ ବାଟ କହିଦେବେ। ସେଇ ପାଖରେ ମାତ୍ର 2 କିଲୋମିଟର ଭିତରେ ରହୁଛି ସେଇଟା ରୋଡ଼ଠୁ। ଏହି ମନ୍ଦିରର ସବୁଠୁ ବଡ଼ ପର୍ବ ହେଉଛି ଦୋଳ ପର୍ବ। ଆପଣ ଯେତେବେଳେ ଦୋଳ ଟାଇମ୍ରେ ଆସିବେ, ଏଠି ମାନେ ବହୁତ ବଡ଼ ଆକାରରେ ପର୍ବ ପାଳନ କରାଯାଏ। ବହୁତ ଦିନ ପରେ ମୁଁ ଆଜି ଏଠିକି ଆସିଛି। ଗୋଟେ ମାନସିକ ଭୋଜି ଥିଲା। ତ ଆସିକି ପହଞ୍ଚିଲା ବେଳକୁ ପହଡ଼ ବନ୍ଦ ଅଛି। ତ ଆଜି ଦର୍ଶନ ବି ହେଇପାରିଲାନି। ଆଉ କାମ ବି ଅଛି, ମୁଁ ତରତର ହେଇକି ପଳେଇଲି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଟିକେ କହିବେ। ଆଉ ଏଠିକି ନିଶ୍ଚିତ ଆସନ୍ତୁ, ଗୋଟେ ଥର ମାନସିକ ବି କରନ୍ତୁ, ଦର୍ଶନ କରନ୍ତୁ। ବହୁତ ଶାନ୍ତି ଲାଗିବ ଏ ଜାଗା। ନେକ୍ସଟ ଯେବେ ଯିବି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଡ଼ ଭିଡ଼ିଓ ଗୋଟେ କରିକି ସେଣ୍ଡ କରିବି। ଜଷ୍ଟ ମୁଁ ଯାଇଥିଲି, ଖାଲି ଏମିତି ନର୍ମାଲ୍ ଭିଡ଼ିଓ କରିଦେଇଥିଲି। ତ ଭଏସ୍ ଓଭର୍ ବି କରିଦେଉଛି, ଆପଣ ଜାଣିପାରୁଥିବେ ଭିଡ଼ିଓରୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ କହିବେ।